ଆଜି ବଢ଼ିଆ ଗପଟେ। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଗପ ଶୁଣିବା। ଗୋଟେ ଗାଁରେ ତିନି ଭାଇ ଥିଲେ। ଜଣେ ଭାଇ ବହୁତ ପହିଲମାନ ଥିଲା, ବହୁତ ମୋଟା ସୁଟା ଥିଲା, ଆଉ ଦୁଇ ଜଣ ଭାଇ ବହୁତ ନିର୍ଜୀବ, ବହୁତ ପତଳା ଥିଲେ। ତାଙ୍କ ଭିତରେ ବଣ୍ଡିଙ୍ଗ କିନ୍ତୁ ବହୁତ ଭଲ ଥିଲା। ଗାଁରେ ଥରେ ଗୋଟେ ସିଂହ ପଶି ଆସି ଗୋଟେ କୂଅରେ ପଡ଼ିଗଲା। ତ ଗାଁ ସାରା ଲୋକ ସେ ସିଂହକୁ ଧରିବା ପାଇଁ ଅସମର୍ଥ ହେଲେ। ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା, ଏ ସିଂହକୁ ଧରିବ କିଏ? ସେମାନଙ୍କ ଭିତରୁ ଜଣେ କହିଲା, ଚାଲ ଗାଁରେ ଥିବା ସେ ତିନି ଭାଇଙ୍କ ପାଖକୁ ଯିବା, ସେ ମୋଟା ଭାଇଟି ନିଶ୍ଚୟ ଆମକୁ ସାହାଯ୍ୟ କରିବ। ସେଇଆ କଲେ। ସମସ୍ତେ ତିନି ଭାଇଙ୍କ ପାଖକୁ ଗଲେ। ତିନି ଭାଇ, ମୋଟା ଭାଇ ଜଣକ ସବୁ କଥା ଶୁଣି ସାରିଲା ପରେ ଗୋଟେ ସର୍ତ୍ତ ରଖିଲା, ମୁଁ ତୁମ ସମସ୍ତଙ୍କୁ ସାହାଯ୍ୟ କରିବି, କିନ୍ତୁ ଯେଉଁ ଦଉଡ଼ିରେ ମୁଁ କୂଅ ଭିତରକୁ ଯିବି, ସେ ଦଉଡ଼ିଟିକୁ ପ୍ରଥମେ ମୋ ଭାଇ ଦୁଇ ଜଣ ହିଁ ଧରିବେ। ଗାଁ ଲୋକ କହିଲେ, ତୁମ ଭାଇ ଦୁଇ ଜଣ ଏତେ ପତଳା, ସେମାନେ ତୁମକୁ ଅଟକେଇ ପାରିବେ? ଆମେ ଗାଁ ସାରା ଲୋକ ଧରିବା। କିନ୍ତୁ ସେ ମୋଟା ଭାଇ ଜଣକ କହିଲା, ନା, ତମେ ଗାଁ ସାରା ଯିଏ ଧରୁଛ ଧର, ନ ଧର ନାହିଁ, ସେଥିରେ ମୋର କିଛି ଯାଇ ଆସେ ନାହିଁ, କିନ୍ତୁ ମୋ ଭାଇ ଦୁଇ ଜଣ ପ୍ରଥମେ ଧରିବେ, ତାପରେ ଯିଏ ସାରା ଗାଁ ଧରିଲେ ବି ମୋର କିଛି କହିବାର ନାହିଁ। ସମସ୍ତେ ରାଜି ହେଲେ। କୂଅ ଭିତରକୁ ସେ ଭାଇଟି ଗଲା, ଦଉଡ଼ି ଦେହରେ ବାନ୍ଧି ଭିତରକୁ ଗଲା ଆଉ ସିଂହକୁ ବାହାରକୁ କାଢ଼ି କାଢ଼ୁ ସିଂହ ଏତେ ଲୋକକୁ ଦେଖି ଡରି ଦୌଡ଼ିବାକୁ ଲାଗିଲା। ଯେମିତି ସିଂହ ସିଂହ ଦୌଡ଼ିବାର ଦୌଡ଼ିବା ଦେଖି ଦେଖିଲେ ଗାଁ ଗାଁ ଲୋକ ବି ଲୋକ, ଛାନିଆ, ଗାଁ ଲୋକ ଆଉ ବି ସେମାନେ ବି ଏଣେତେଣେ ଆକାପଟା ହେଇ ଦୌଡ଼ିବାକୁ ଛାନିଆ। ଆରମ୍ଭ କଲେ। ସେମାନଙ୍କର ମନେ ନଥିଲା ଦଉଡ଼ି ବି ସେମାନେ ଧରିଥିଲେ ବୋଲି। ପରେ ସେ ମୋଟା ଭାଇ ଜଣକ ସମସ୍ତଙ୍କୁ ଡାକ ପକାଇଲା, ସିଂହକୁ ମୁଁ ଅଟକେଇ ନେଇଛି, ସମସ୍ତେ ଆସ, ସିଂହକୁ ମୁଁ ଅଟକେଇ ନେଇଛି, ସମସ୍ତେ ଆସ। ତ ସମସ୍ତେ ବୁଲିକି ଦେଖିଲେ, ମନେ ପଡ଼ିଲା ଯେ ଆମେ ତାକୁ ଧରିଥିଲୁ ବୋଲି, କୂଅ ଭିତରକୁ ଜଣେ ଲୋକକୁ ପଠେଇଥିଲୁ ବୋଲି। ସମସ୍ତେ ଆସିକି ଦେଖନ୍ତି ତ ସିଂହଟିକୁ ସେ ଲୋକଟି ଧରି ନେଇଛି ଆଉ ଦଉଡ଼ିଟିକୁ ସେ ପତଳା ଭାଇ ଦୁଇ ଜଣ ହିଁ ଗୋଟେ ଗଛରେ ବାନ୍ଧିକି ଟାଣି ଧରିଛନ୍ତି। ସେ ଭାଇ, ସେମାନେ ଗାଁ ଲୋକ ଯେତେବେଳେ ପାଖକୁ ଆସିଲେ, ମୋଟା ଭାଇ ଜଣକ ସେମାନଙ୍କୁ କହିଲା, ଦେଖିଲ, ମୁଁ ମୋ ଭାଇମାନଙ୍କୁ କାହିଁକି ଆଗରେ ଧରିବାକୁ କହିଥିଲି? ମୁଁ ଜାଣିଥିଲି ଗାଁ ଲୋକମାନେ ସିନା ମୋତେ ଛାଡ଼ି ଦେଇକି ସିଂହ ମୁହଁରେ ଚାଲିଯିବେ, କିନ୍ତୁ ମୋ ଭାଇମାନେ ମୋତେ କେବେ ଏକା କରିକି ଯିବେନି। ସେଥିପାଇଁ ଭାଇଠାରୁ ବଡ଼ ଶତ୍ରୁ ନାହିଁ, ଭାଇଠାରୁ ବଡ଼ ମିତ୍ର ନାହିଁ। ଶ୍ରୀରାମଙ୍କ ପାଖରେ ତାଙ୍କ ନିଜ ଭାଇ ଥିଲା ବୋଲି ଶ୍ରୀରାମ ଯୁଦ୍ଧରେ ଜିତିଥିଲେ, କିନ୍ତୁ ରାବଣର ଶତ୍ରୁ ତା ନିଜ ଭାଇ ହେଇଥିଲା ବୋଲି ସେ ଧର୍ମ ପଥରେ ହେଉନା କାହିଁକି, ସେ ସତରେ ହାରି ଯାଇଥିଲା। ଆମ ଭାଇ ଭଉଣୀଙ୍କ ଭିତରେ ବଣ୍ଡିଙ୍ଗ ଏମିତି ରହିବାଟା ଭଲ। ଗପଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ଗପ ଶୁଣିବାକୁ ଇଚ୍ଛା ଥିଲେ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ।